ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଆପଣ ଗୋଟିଏ ସମସ୍ୟାଟାକୁ ଅନ୍ତର ସହିତ ଅନୁଭବ କରିପାରିଛନ୍ତି ଯେ ବର୍ତ୍ତମାନ ସମୟରେ ଏଇଟା କରିବାର ନଥିଲା। କାରଣ ସମସ୍ତେ ଚାହାନ୍ତି ଯେ କୌଣସି ଗୋଟେ ପ୍ରତିବନ୍ଧକ ନ ରହୁ ଏବଂ ସହର ସୁନ୍ଦର ହେଉ, କିନ୍ତୁ ତାର ଅର୍ଥ ନୁହେଁ ବର୍ଷା ଦିନରେ ଏଭଳି ଏକ କାର୍ଯ୍ୟ କରିବା ମୁଁ ଭାବୁଛି ଠିକ୍ ନୁହେଁ। କାରଣ ସବୁ ଜାଗାରେ ଆପଣ ଦେଖୁଥିବେ ଲୋକଙ୍କର ସହଯୋଗ ଅଛି। ଲୋକ କେବେ ଚାହାନ୍ତି ନାହିଁ ଯେ ବର୍ତ୍ତମାନ ଯେମିତି ଆପଣ ଦେଖିବେ ସାମାନ୍ୟ ବର୍ଷା ହେଲା କ୍ଷଣି ଆମ ଭଦ୍ରକ ସହରଟା ପାଣିରେ ବୁଡ଼ି ଯାଉଛି, କାରଣ ଡ୍ରେନେଜ୍ ସିଷ୍ଟମ୍ର ବ୍ୟବସ୍ଥା ନାହିଁ। ତେଣୁ କିଭଳି ଉତ୍ତମ ଡ୍ରେନେଜ୍ ସିଷ୍ଟମ୍ ହେବ, ଯେଉଁମାନେ ଡ୍ରେନ୍କୁ ମାଡ଼ି ବସିଛନ୍ତି ତାଙ୍କୁ କେମିତି ଏଭିକ୍ସନ୍ କରାଯିବ, ଇଏ ସର୍ବସାଧାରଣ ଏଟାକୁ ଚାହାନ୍ତି। ଏବଂ ଯେଉଁମାନଙ୍କର ମଧ୍ୟ ଡ୍ରେନ୍ ଉପରେ ଘର କରୁଛନ୍ତି ସେମାନେ ମଧ୍ୟ ଭାଙ୍ଗି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୋର କହିବା କଥା ହେଉଛି ଏଗୁଡ଼ିକ ସବୁ ଯଦି ଆଲୋଚନା କରାଯାଇକି ଆମେ କରିଥାନ୍ତେ ଏବଂ ତା ସହିତ ସେମାନଙ୍କୁ ଯେଉଁମାନେ ନ ମାନିଥାନ୍ତେ ଆମେ ତାପରେ ବଳ ପ୍ରୟୋଗ କରିଥାନ୍ତେ, ଏଇଟା ଭଲ ହେଇଥାନ୍ତା। କେହି ଭାବିବା ଅନୁଚିତ ଯେ ଆମେ ଯେହେତୁ ବିରୋଧୀ ଦଳରେ ଅଛୁ ଆମେ ୟାକୁ ବିରୋଧ କରୁଛୁ, ତା ନୁହେଁ। ଆମେ କେବେ ବିରୋଧ ଦଳ ହିସାବରେ ବିରୋଧ କରୁନାହୁଁ, କିନ୍ତୁ ଗୋଟିଏ କଥା ଖାଲି କହୁଛୁ, ଏଇଭଳି ମଧ୍ୟ ଭାଙ୍ଗିବା ପାଇଁ ପ୍ରତ୍ୟେକ ବର୍ଷ ଆମ ସରକାର ଥିଲାବେଳେ ମଧ୍ୟ ବି ମଧ୍ୟ ଏଇଭଳି ଭାବରେ ନିର୍ଦ୍ଦେଶନାମା ଆସିଛି। ସେତେବେଳେ ମଧ୍ୟ କିଛିଟା ମଧ୍ୟ ଭଙ୍ଗା ହେଇଛି, କିନ୍ତୁ ତାପରେ ମଧ୍ୟ ଆଲୋଚନା ପ୍ରତି ଆଲୋଚନା ପରେ ସେ ବନ୍ଦ ହେଇଛି। ଏବଂ ଗୋଟେ ଭାଙ୍ଗିଲା ପୂର୍ବରୁ ଯେମିତି ଗୋଟେ ଯେଉଁମାନେ ଏଫେକ୍ଟେଡ଼ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଆମର ସେମାନଙ୍କୁ ଗୋଟେ ରିଏକ୍ଟ କରିବା ପାଇଁ କ'ଣ ବ୍ୟବସ୍ଥା ରହିବ ତାପରେ ଦୃଷ୍ଟି ଦେବା ଏବଂ କେଉଁମାନେ ପ୍ରତିବନ୍ଧକ କରୁଛନ୍ତି ସହରର ସେ ଯାତାୟାତରେ ହେଉ ବା ଡ୍ରେନେଜ୍ରେ ହେଉ ବା ଅନ୍ୟ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟରେ ହେଉ, ତାପରେ ଆମେ ସେଇମାନଙ୍କ ସହିତ ବିଶେଷ ଭାବରେ ତାଙ୍କ ସହିତ ଆଲୋଚନା କରିକି ଯଦି କିଛି ପଦକ୍ଷେପ ନେଇଥାନ୍ତେ ମୁଁ ଭାବୁଛି ସେଇଟା ମୋର ଡେମୋକ୍ରାଟିକ୍ ହେଇଥାନ୍ତା। ତାପରେ ବର୍ତ୍ତମାନ ଆମେ ମଧ୍ୟ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଗତ 1 ତାରିଖରୁ ଆଜି ହେଇଗଲାଣି ପ୍ରାୟ କେତେ 13 ତାରିଖ ହେଇଗଲା। 13 ଦିନ ଭିତରେ ମଧ୍ୟ ଆମେ ଖାଲି ଘର ଭାଙ୍ଗିବାରେ ଲାଗିଲେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚିନ୍ତା କଲେନି ଯେଉଁମାନଙ୍କ ଭାଙ୍ଗିଲା ସେମାନଙ୍କ ଜୀବିକା କିଭଳି ଜୀବନ ବିତାଉଛନ୍ତି ବର୍ଷା ସମୟ ଏବଂ ସେମାନଙ୍କୁ ଆମେ କେଉଁଠି ଆମେ ରିଏକ୍ଟ କରିବା ପୁନଃ କେମିତି ଦେବା। ତେଣୁକରି ଆମେ ମଧ୍ୟ ଏ ସମ୍ପର୍କରେ ଅତ୍ୟନ୍ତ ବିତସ୍ପୃହ ହୋଇଗଲୁ ଯେତେବେଳେ ଏମାନେ କାହାକୁ ନୋଟିସ୍ ନ ଦେଇ ଆଲୋଚନା ନ କରି ଭାଙ୍ଗିଲେ। ସେଥିରେ ଆମେ ଯଦିଓ ସରକାରଙ୍କ ଯେଉଁ ନେଇଥିବା ନିଷ୍ପତ୍ତିକୁ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କହିଲେ ବା ସୁପ୍ରିମକୋର୍ଟ କହିଲେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସୁପ୍ରିମକୋର୍ଟ ହୁଅନ୍ତୁ ସମସ୍ତେ ଲୋକଙ୍କ ହିତ ପାଇଁ ଅଛନ୍ତି, କି ଲୋକଙ୍କ ହିତ ବିରୁଦ୍ଧରେ ନୁହନ୍ତି। ଏବଂ ଆମ ଭଦ୍ରକ ଲୋକ ଏଭଳି ଭାବରେ କୋଅପରେଟିଭ୍ ଯେ ଆପଣ ଦେଖୁଥିବେ କୌଣସି କାର୍ଯ୍ୟ କଲେ ସେମାନେ କେବେ ଅସହଯୋଗ କୌଣସି କରିନାହାନ୍ତି। ଯଦି ଅସହଯୋଗ ହେଇଥାନ୍ତା ତାହେଲେ ମଧ୍ୟ ଭଦ୍ରକର ବିକାଶ ମଧ୍ୟ ହେଇପାରିନଥାନ୍ତା। ତେଣୁ ମୁଁ ଆମ ଦଳ ତରଫରୁ ଏବଂ ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କ ତରଫରୁ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି କାଉନସିଲର ଅଛନ୍ତି ସେମାନଙ୍କ ତରଫରୁ ଆମେ ଭାବିଲୁ ଆମର ଯେଉଁ ସର୍ବୋଚ୍ଚ ନେତା ଯେ ନବୀନ ବାବୁ ଆମ ଦଳର ସଭାପତି ରାଜ୍ୟସ୍ତରୀୟ ସଭାପତି ତାଙ୍କୁ ଏ ସମ୍ପର୍କରେ ଆମେ ସୂଚନା ଦେବା ଉଚିତ ଯେ ଏଇଭଳି ଏକ ହେଲା ଯେଉଁଥିରେ କି ସାଧାରଣ ଲୋକଙ୍କୁ ଏ ବିଷୟରେ ଅବଗତ କରାଗଲା ନାହିଁ ଏବଂ ତତ୍ସହିତ ଭାଙ୍ଗିଦେଲା ପରେ ସେମାନେ କିଭଳି ଜୀବିକା ତାଙ୍କ ରହିବ ସେ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି। ତେଣୁକରି ଆପଣ ଆମ ନେତା ହିସାବରେ ଆପଣ ଚାପ ପକାନ୍ତୁ ଆଉ ଗୋଟେ ଏଭଳି ରାସ୍ତା କରନ୍ତୁ ଯାହାଫଳରେ ସେମାନେ ଯେଭଳି ତାଙ୍କ ଜୀବିକା ଫେରି ପାଇବେ। ତେବେ ପ୍ରଶାସନ ଯଦି ଆପଣଙ୍କର ଯେହେତୁ ଆପଣ ବିରୋଧୀ ଦଳରେ ଅଛନ୍ତି, ପ୍ରଶାସନ ଯଦି ଆପଣଙ୍କ କଥାକୁ ନ ରଖେ ତ ଆପଣ ଆନ୍ଦୋଳନକୁ ଆସିବେ କି ଆଗାମୀ ଦିନରେ? ଶୁଣନ୍ତୁ, ଆପଣ ଏଥିରେ କହିବାର କିଛି ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ସହିତ ରହିବୁ। ଭୋଟ ସହିତ ସମ୍ପର୍କ କିଛି ନାହିଁ। ମୁଁ ମୋତେ ଆଉ ଟିକେ କହିଦିଏ, ଆମ ସରକାର ଥିଲେ ମଧ୍ୟ ଆମେ ଯଦି ଭାଙ୍ଗିବାକୁ ଆସିଥିଲେ ଆମେ ବି ଆନ୍ଦୋଳନ କରିଥାନ୍ତୁ। କେହି ଭାବିବା ଅନୁଚିତ ଯେହେତୁ ବିରୋଧୀ ସରକାର ସେ ଆମେ କହୁଛୁ ତା ନୁହେଁ। ଆମ ସରକାର ବେଳେ ଆପଣ ଖ୍ୟାଲ ପକାନ୍ତୁ ଆମେ ମଧ୍ୟ ପ୍ରତିବାଦ କରିଛୁ, ଭାଙ୍ଗିପାରିବୁନି, ଯାହାଫଳରେ ସେ ସ୍ତର ବନ୍ଦ ହେଇକି ମଧ୍ୟ ରହିଛି। ସେତେବେଳେ ମଧ୍ୟ ଆମ ମ୍ୟୁନିସିପାଲିଟିରେ ମଧ୍ୟ ଥିଲେ ମାନେ ସବୁ ବି ଥିଲେ ଏବଂ ସେତେବେଳେ ମଧ୍ୟ ବିଭିନ୍ନ ଆସିଥିଲା ପ୍ରସ୍ତାବ ବି ଆସିଥିଲା ଯଦି ଭଙ୍ଗାଯାଏ କ'ଣ କ'ଣ
ତାର ପ୍ରତିକାର ବ୍ୟବସ୍ଥା କରାଯିବ କିନ୍ତୁ କୌଣସି କାରଣରୁ ତା କାର୍ଯ୍ୟକାରୀ ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ମୋ ମତରେ ଆଗେ ସେମାନେ ଯେତିକି ଦୋକାନ ଭାଙ୍ଗିବା ପାଇଁ ସ୍ଥିର କରିଛନ୍ତି ସେମାନଙ୍କ କେଉଁଠି ଅବସ୍ଥାପିତ କରିବେ, କେଉଁ ଜାଗାକୁ ସେମାନେ ସ୍ଥିର କରିଛନ୍ତି ଆଗେ ଚିହ୍ନଟ କରିଛନ୍ତି, ସେ ସମ୍ପର୍କରେ ଗୋଟେ ପବ୍ଲିକଲି ସେମାନେ ତାର ଗୋଟେ ଇଏ ଥୋଇବା ଉଚିତ। ଲୋକ ଜାଣିବେ ଯେ ହଁ ଆମ ଦୋକାନ ଭାଙ୍ଗୁଛି ଏବଂ ଆମକୁ ଏଇଠି ଅବସ୍ଥାପିତ କରାଯିବ। କିନ୍ତୁ ଏ ସମ୍ପର୍କରେ ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି, ଯେଉଁଟାକି ଲୋକ କୌଣସି ସମୟରେ ସନ୍ଦିହାନ ରହିଲେ ମାନେ ଖାଲି ତାଙ୍କ ପାଇଁ ନୁହେଁ ସମାଜ ପାଇଁ ମଧ୍ୟ ଗୋଟେ ଠିକ୍ ଖବର ବା ଠିକ୍ ବ୍ୟବସ୍ଥା ହେଉନି। ତେଣୁ ଆମେ ଆଜି ମଧ୍ୟ ବି ଜିଲ୍ଲାପାଳଙ୍କୁ ଭେଟିଛୁ ଏବଂ ତାଙ୍କୁ ମଧ୍ୟ ବି ଆମେ ଗୋଟେ ପରାମର୍ଶ ଦେଇଛୁ ଯେ ଆପଣ ଭାଙ୍ଗିବା ପାଇଁ ଏପର୍ଯ୍ୟନ୍ତ ଭାଙ୍ଗି ସାରିଲେଣି, ଆଉ ଆମେ ଯଦି କହିବୁ ଯେ ବର୍ତ୍ତମାନ ଆପଣ ଭାଙ୍ଗିବା ବନ୍ଦ କରିଦିଅନ୍ତୁ ତାହେଲେ ଯେଉଁମାନେ ଭାଙ୍ଗିଲେ ସେ କହିବେ କ'ଣ ଆମେ କି ପାପ କଲୁ, ଆମେ ଭାଙ୍ଗିବା ଆପଣ ଆମେ ଭାଙ୍ଗିଲେ ତା ବନ୍ଦ। କିନ୍ତୁ ଆମେ ସବୁବେଳେ କହିଛୁ ଯେ ଗୋଟେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି ତାଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅ, କିନ୍ତୁ ଯେଉଁଟାକି ଏଥର ହେଲା ନାହିଁ ବୋଲି ଆମେ ଭାବୁଛୁ। କାରଣ ଆମେ କହୁ ସେମାନେ କେବେ କହିନାହାନ୍ତି, ବୋଧେ ସେ ଭାବନ୍ତି ବିରୋଧୀ ଦଳ ଆମେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଯାହା ଶୁଣିଲି ଯେଉଁମାନେ ମଧ୍ୟ ଯାହାଙ୍କ ଘର ଭାଙ୍ଗିଛି ତାଙ୍କୁ ମଧ୍ୟ କୌଣସି ନୋଟିସ୍ ହେଇନାହିଁ। ଏପରିକି ମ୍ୟୁନିସିପାଲିଟି ଘର ଗୁଡ଼ାକ ମଧ୍ୟ ଭାଙ୍ଗି ଦିଆଯାଇଛି। ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ମ୍ୟୁନିସିପାଲିଟି ହେଉଛି ଓନର, ଯିଏକି ଇଏ ସହରର ହେଉଛି ସେ ମାଲିକ, ଯେତିକି ଜମି ଜମାରେ ସିଏ ହେଉଛି ବର୍ତ୍ତମାନ ମାଲିକ, ତାଙ୍କ ଘର ବି ଭାଙ୍ଗି ଦିଆଗଲା। ତେଣୁକରି ବର୍ତ୍ତମାନ ଯାହା ଭଙ୍ଗା ହେଇଛି ବର୍ତ୍ତମାନ ଭାଙ୍ଗିବା ପାଇଁ ଯେତେ ଦୌଡ଼ ଦେଉଛନ୍ତି ବିଶେଷ ତା ପକାନା ଲୋକ ଆପେ ଆପେ ଭାଙ୍ଗି ଦେଉଛନ୍ତି। ଆପଣ ଦେଖୁଥିବେ ଯାହା ଯେଉଁଠି ଏମାନେ ଯାଇକି ଗୋଟେ ଫିତା ପୋତି ଦେଉଛନ୍ତି ବା ଟାଙ୍ଗି ଦେଉଛନ୍ତି ତାପରେ ସେ ଲୋକ ଆପେ ଆପେ ତା ଘରକୁ ସେଠୁ ସେ ଦୂରେଇ ଯାଉଛନ୍ତି। ବର୍ତ୍ତମାନ ଭାବନ୍ତୁ ଯେ ଏମାନଙ୍କୁ ଯେଉଁ ଯେତିକି ଘର ଭାଙ୍ଗିଲାଣି, ଯେତିକି ଲୋକଙ୍କର ବର୍ତ୍ତମାନ ଭିଟା ମାନେ ଯାହା କହନ୍ତି ବେସାହାର ହେଲେଣି, ସେମାନଙ୍କୁ କେଉଁ ସ୍ଥାନରେ ଅବସ୍ଥାପିତ କରିବେ ସେଇ ସ୍ଥାନଗୁଡ଼ିକ ନିରୂପଣ ହେବା ଉଚିତ। ଏବଂ ସେ ସ୍ଥାନଗୁଡ଼ିକ ଯଦି ଚାହିଁବେ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆମର କହିବା କଥା ଭଦ୍ରକକୁ ଗୋଟେ ସୁନ୍ଦର ଇଏ ଗଢ଼ାଯାଉ, ସେଥିରେ ଯାହା ଆବଶ୍ୟକତା ଅଛି ତାହା କରିବା। କିନ୍ତୁ ଆମେ ଯଦି କହିବା ଏଇଟା ଭଦ୍ରକଟା ଭୁବନେଶ୍ୱର ସ୍ମାର୍ଟ ସିଟି ହେବ, ଆପଣ ଭାବନ୍ତୁ ଆମ ଭଦ୍ରକ ସହର ଭିତରେ କୌଣସି ବସ୍ ଯାଉଛି କି? ଆମର ଯାଇକି ଆମ୍ବୁଲାନ୍ସ ଯାଉଛି ଏବଂ ତା ସହିତ ଦୁଇଟା ଗାଡ଼ି ପାସ୍ କରିବା ଦରକାର। ଏଥିରେ କୌଣସି 12 ଚକିଆ ଯାନ କି ହେଭି ଭେହିକଲ୍ ଯିବାର ଆବଶ୍ୟକତା ନାହିଁ। କାହିଁକି ନା ଆମର ଅଲ୍ଟରନେଟିଭ୍ ରୋଡ଼ ମଧ୍ୟ ଆମେ କରିଛନ୍ତି, ନ୍ୟାସନାଲ୍ ହାଇୱେ ସେସବୁ ଯାଉଛି। ତେଣୁ ସେହି ଦୃଷ୍ଟିରୁ ଏଠି ଯେତିକି ଦରକାର ଅଛି ଆବଶ୍ୟକତା ଅଛି ଆଗାମୀ 20 ବର୍ଷ ପାଇଁ ଆଖି ଆଗରେ ରଖି ଟ୍ରାଫିକ୍ ପୋଜିସନ୍ କ'ଣ ହେବ, ଜନସମାବେଶ କ'ଣ ହେବ, ତାକୁ ରଖିକି ଆପଣ କହିପାରିଥାନ୍ତେ ଏଟାକୁ ଏତିକି ଆପଣ ଭାଙ୍ଗି ଦିଅନ୍ତୁ। ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ଯଦି ଭାବୁଛନ୍ତି ସରକାର, ଏଟା ତ ନିଶ୍ଚିତ କଥା ଯେ 100 ବର୍ଷ ପୂର୍ବରୁ ଏମାନେ ସବୁ କିଏ ଦୋକାନ କରିଛନ୍ତି, କିଏ 50 ବର୍ଷ 60 ଏବେକା ଦୋକାନ ନୁହେଁ। ସେତେବେଳେ ସବୁ ଜମିଗୁଡ଼ା ସରକାରଙ୍କର ଥିଲା। ତେଣୁ ସରକାର ଜମିରେ ସେମାନେ କରୁଛନ୍ତି, ସେ ତ ମନା କରୁନାହାନ୍ତି। ସରକାର ଚାହିଁଥିଲେ ତାକୁ ଆଗରୁ ଜାଗା ଦେଇକି ଦେଇଥିଲେ, ସେମାନେ ମଧ୍ୟ ବି ତାକୁ ପ୍ଲାନ୍ ଦେଇଥିଲେ, ସେ ବି ଘର କରିପାରିଥାନ୍ତେ। ସେ ଯାହା ହଉ ବର୍ତ୍ତମାନ ଆଉ ଅଧିକ ଦୁଃଖ ଦେଇ ସେମାନଙ୍କୁ ନ ଦେଇ ଅବିଳମ୍ବେ ସେମାନଙ୍କୁ କିଭଳି ତାଙ୍କ ଜୀବିକା ପାଇବେ ସେଥିପାଇଁ ତାଙ୍କୁ ଜାଗା ସ୍ଥାନ ନିରୂପଣ କରାଯାଉ ଏବଂ ଯେତିକି ଆବଶ୍ୟକତା ରହିଛି ସେତିକି ଭଙ୍ଗାଯାଉ, ବେଶୀ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ମଧ୍ୟ ଯେଉଁ ଡ୍ରେନେଜ୍ ସିଷ୍ଟମ୍ରୁ ପାଣି ରହିଯାଉଛି ସାମାନ୍ୟ ବର୍ଷାରେ, ସେଗୁଡ଼ିକ କେମିତି ଭଦ୍ରକ ସହର ପାଣିରେ ନ ବୁଡ଼ିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉ। ଏଥିପାଇଁ ମାଷ୍ଟର ପ୍ଲାନ୍ କରାଯାଉ ଏବଂ ସବୁ ବର୍ଷ ଭଙ୍ଗାଯିବା ଆଉ ପ୍ରତ୍ୟେକ ସମୟରେ ନାଳ ଖୋଳାଯିବା, ଘର ଖୋଳାଯିବା, ରାସ୍ତା ଖୋଳାଯିବା, ଇଏ ନ ହୋଇ ଆଉ ଗୋଟେ ସ୍ଥାୟୀ ସମାଧାନ କରାଯାଉ।